2024 ନିର୍ବାଚନ ପ୍ରସ୍ତୁତି। ଅକ୍ଟୋବରରେ ଭୋପାଳରେ ପ୍ରଥମ ରାଲି କରିବ ଇଣ୍ଡିଆ ମେଣ୍ଟ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଇଣ୍ଡିଆ ମେଣ୍ଟର ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। 2024 ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ବିରୋଧୀ ମେଣ୍ଟ ବିଭିନ୍ନ ରାଜ୍ୟରେ ମିଳିତ ରାଲି କରିବା ପାଇଁ ପ୍ରସ୍ତୁତ ହୋଇଛି। ମଧ୍ୟପ୍ରଦେଶର ଭୋପାଳରେ ଇଣ୍ଡିଆ ମେଣ୍ଟର ପ୍ରଥମ ସାଧାରଣ ସଭା ବା ରାଲି ଆୟୋଜନ କରାଯିବ। ଏନେଇ କମିଟିରେ ନିଷ୍ପତ୍ତି ହୋଇଛି। ବୈଠକ ପରେ ବିରୋଧୀ ମେଣ୍ଟ ପକ୍ଷରୁ ଜାରି ମିଳିତ ବିବୃତ୍ତିରେ କୁହାଯାଇଛି, ଭୋପାଳରେ ଅକ୍ଟୋବର ପ୍ରଥମ ସପ୍ତାହରେ ମେଣ୍ଟର ପ୍ରଥମ ରାଲି ଅନୁଷ୍ଠିତ ହେବ। ଏହି ରାଲିରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ବିଜେପି ସରକାରରେ ଦୁର୍ନୀତି ଇତ୍ୟାଦି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯିବ। ଏଥିସହ ମେଣ୍ଟ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗ ମଧ୍ୟ ଆଗକୁ ନେବ। ସୂଚନା ମୁତାବକ, ଗତକାଲି ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ଶରଦ ପାୱାରଙ୍କ ଦିଲ୍ଲୀ ବାସଭବନରେ ମେଣ୍ଟର ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପୂର୍ବ ନିର୍ବାଚନରେ ଦଳଗୁଡ଼ିକର ପ୍ରଦର୍ଶନକୁ ଭିତ୍ତି କରି ଖୁବ୍ ଶୀଘ୍ର ଆସନ ବୁଝାମଣା ସଂକ୍ରାନ୍ତରେ ଆଲୋଚନା ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି 14 ଜଣିଆ କମିଟିରେ ଶରଦ ପାୱାରଙ୍କ ସମେତ କଂଗ୍ରେସ ନେତା କେ ସି ବେଣୁଗୋପାଳ, ଆମ୍ ଆଦମୀ ପାର୍ଟିର ରାଘବ ଚଢ୍ଢା, ରାଷ୍ଟ୍ରୀୟ ଜନତା ଦଳର ତେଜସ୍ୱୀ ଯାଦବ ଓ ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଶିବସେନା ନେତା ସଞ୍ଜୟ ରାଉତ, ସିପିଆଇ ନେତା ଡି ରାଜା, ନ୍ୟାସନାଲ କନଫରେନ୍ସ ନେତା ଅମର ଅବଦୁଲ୍ଲା, ପିଡିପି ନେତା ମେହବୁବା ମୁଫତି ପ୍ରମୁଖ ସଦସ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।